ତେଲେଙ୍ଗାନାର ହାଇଦ୍ରାବାଦରେ ନଭେମ୍ବର 27 ତାରିଖରେ ମହିଳା ଡାକ୍ତର ଗଣବଳାତ୍କାର ଏବଂ ହତ୍ୟାର 4 ଜଣଙ୍କ ମଧ୍ୟରୁ 2 ଜଣ ଅଭିଯୁକ୍ତ ଅନ୍ୟ 9 ଜଣ ମହିଳାଙ୍କ ସହ ସମାନ କାମ ପୂର୍ବରୁ କରିସାରିଥିଲେ। ହାଇଦ୍ରାବାଦ ରେପ୍ ଓ ମର୍ଡର ମାମଲା ତଦନ୍ତ କରୁଥିବା ଅଧିକାରୀ ଏହି ଦାବି କରିଛନ୍ତି। ତାଙ୍କ କହିବା ଅନୁସାରେ ଜେରା ସମୟରେ 2 ଅଭିଯୁକ୍ତ ସ୍ୱୀକାର କରିଥିଲେ ଯେ ସେମାନେ ଅନ୍ୟ 9 ଜଣ ମହିଳାଙ୍କ ସହ ବଳାତ୍କାର କରି ଜାଳି ମାରିଥିଲେ। ପରେ ଏହି 4 ଜଣ ଅଭିଯୁକ୍ତ ହାଇଦ୍ରାବାଦ ପୁଲିସ ଗୁଳିରେ ଶିକାର ହୋଇଥିଲେ। ବର୍ତ୍ତମାନ ସାଇବରାବାଦ ପୁଲିସ ଅଭିଯୁକ୍ତଙ୍କ ଠାରୁ ମିଳିଥିବା ସୂଚନା ଆଧାରରେ କର୍ଣ୍ଣାଟକରେ ଯାଞ୍ଚ ଆରମ୍ଭ କରିଛି। କାହିଁକି ଏଥିରୁ କିଛି ଘଟଣା ତେଲେଙ୍ଗାନା କର୍ଣ୍ଣାଟକର ସୀମାବର୍ତ୍ତୀ ଅଞ୍ଚଳରେ ଘଟିଥିଲା। ଉଲ୍ଲେଖଯୋଗ୍ୟ ଯେ 4 ଅଭିଯୁକ୍ତ ମହିଳା ଡାକ୍ତର ସହ ବଳାତ୍କାର କରିବା ପରେ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ। ଜଣେ ବରିଷ୍ଠ ପୁଲିସ ଅଧିକାରୀ ମଙ୍ଗଳବାର ଦିନ କହିଛନ୍ତି ଯେ କଷ୍ଟଡିକୁ ନେବା ପରେ ଆମେ ତେଲେଙ୍ଗାନା ଏବଂ କର୍ଣ୍ଣାଟକ ହାଇୱେରେ ମହିଳାଙ୍କ ସହ ବଳାତ୍କାର ଏବଂ ଜାଳି ମାରିବାର 15 ଘଟଣାର ସେମାନଙ୍କର ଭୂମିକା ତଦନ୍ତ ଆରମ୍ଭ କରିଥିଲୁ ଓ ଏହି 4 ମଧ୍ୟରୁ 2 ଜଣ ଏଥିରୁ 2 ଘଟଣାରେ ସାମିଲ ଥିବାର ସ୍ୱୀକାର କରିଥିଲେ। ଆମେ ପ୍ରତିଟି ମାମଲାରେ ପୃଷ୍ଟି କରିଛୁ, ଏଥିପାଇଁ ଅଲଗା ଅଲଗା ସ୍ଥାନକୁ ଆମେ ତଦନ୍ତକାରୀ ଟିମ୍ ପଠାଇଛୁ। ତେଲେଙ୍ଗାନା ପୁଲିସର ଦାବି ଅନୁସାରେ ମୁଖ୍ୟ ଅଭିଯୁକ୍ତ ଆରିଫ 6 ମାମଲାରେ ସାମିଲ ଥିଲା। ସେନା କେସାବୁଲ ଡିନ୍ ମହିଳାଙ୍କ ସହ ବଳାତ୍କାର ଏବଂ ହତ୍ୟା କରିଥିଲା। ତେଲେଙ୍ଗାନାର ସଙ୍ଗାରେଡ୍ଡି ରଙ୍ଗାରେଡ୍ଡି ଏବଂ ମହବୁବନଗର ହାଇୱେ ଏବଂ କର୍ଣ୍ଣାଟକର ସୀମାବର୍ତ୍ତୀ ସହରରେ ଅପରାଧ କରିଥିଲା।